ସଣ୍ଡେ ଷ୍ଟୋରିଟାରେ ଆଜି କଥା ହେବା ଭଲ ପାଇବା ଉପରେ ଲଭ୍। ଜଣେ ଝିଅଟିଏ ଥାଏ, ସିଏ ବହୁତ ଦିନରୁ ଖୋଜୁଥାଏ ତାକୁ କେଉଁଠି ପ୍ରକୃତ ଭଲ ପାଇବା ମିଳିବ। ତେଣୁ ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ପାଖକୁ ଗଲା ଏବଂ ସବୁଠାରୁ ଦୁଃଖ କଥା କହିଲା। ସେ ବିଦ୍ୱାନ ବ୍ୟକ୍ତି ଜଣକ କହିଲେ, ଯା ପାଖରେ ଯେଉଁ ବଗିଚାଟି ଅଛି ସେଥିରେ ଗୋଟେ ଯାଇ ଭଲ ଗୋଲାପ ନେଇ ଆସିବ, କିନ୍ତୁ କଣ୍ଡିସନ୍ ହେଉଛି ଏଇଆ, ଯେତେବେଳେ ସେ ବଗିଚାରେ ଏଣ୍ଟର କରିବୁ ଆଉ ଯେତେବେଳେ ବାହାରିବୁ ବ୍ୟାକ୍ କରିବୁ ନାହିଁ। ଝିଅଟି ବଗିଚା ଭିତରକୁ ଗଲା ଏବଂ ଦେଖିଲା ପ୍ରଥମେ କିଛି ଭଲ ଗୋଲାପଟି ହେଇଛି, ଭାବିଲା ନା ଆଗକୁ ଆଗକୁ ଗଲେ ଆହୁରି ଭଲ ଗୋଲାପ ମିଳିବ। ଏମିତି ଯାଉ ଯାଉ ସେ ଲାଷ୍ଟକୁ ଯେତେବେଳେ ଦେଖିଲା କିଛି ବି ଭଲ ଗୋଲାପ ନାହିଁ, ତେଣୁ ସେ ଖାଲି ହାତରେ ଫେରି ଆସି ସେ ବ୍ୟକ୍ତି ଜଣକୁ ସବୁ କଥା କହିଲା। ବ୍ୟକ୍ତି ଜଣକ କହିଲେ, ଠିକ୍ ଆମ ଲାଇଫ ମଧ୍ୟ ଏଇଆ, ଆମ ପାଖରେ ବର୍ତ୍ତମାନ ସିଚୁଏସନରେ ଯିଏ ଅଛି, ବାପା ମା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଯିଏ ଥାଆନ୍ତୁ ନା କାହିଁକି, ତାଙ୍କର ପ୍ରକୃତ ଭଲ ପାଇବା ଆମ ଆଖିରେ ଦେଖାଯାଏନି। ଆମକୁ ଏହା ଲାଗେ ଯେ ଭବିଷ୍ୟତରେ ଆମ ସହିତ ଯଦି ଆମେ ଏଇ ବ୍ୟକ୍ତିଙ୍କ ସହିତ ଦେଖା କରିବା ବା ଇଏ ଯଦି ମୋ ଲାଇଫରେ ଆସିବ ତେବେ ଆମକୁ ଲଭ୍ ମିଳିବ, କିନ୍ତୁ ସେହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଓଡ଼ିଆ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ।